ହ୍ୟାଲୋ ଡିଜାଇନ୍ ବ୍ଲଗ୍କୁ welcome କରୁଛି ମୁଁ ଜ୍ୟୋତି। ଇଭିନିଂ ହଙ୍ଗର ଟାଇମ୍, ଭାବିଲି କ'ଣ ବନେଇବି, ଦେନ୍ ନଜର ଆସିଲା ମ୍ୟାଗି ଉପରେ। ତ ଏଇ ରେସିପିଟି ମୁଁ ଦେଖିଥିଲି ୟୁଟ୍ୟୁବ୍ରୁ, ତ ଆପଣ ଟ୍ରାଏ କରିବା, ବହୁତ ଭଲ ଲାଗେ। ଏଥିପାଇଁ ମୁଁ ନେଇଛି ମ୍ୟାଗି, ଭେଜିସ୍ରେ ନେଇଛି କଟା ଗାଜର, ଟମାଟୋ, କ୍ୟାପ୍ସିକମ୍, ପିଆଜ, କଟା ରସୁଣ। ସସ୍ ନେଇଛି tomato sauce, soya sauce, chilli sauce. First କଢ଼େଇ ଗରମ କରି ସେଥିରେ ତେଲ, କଟା ରସୁଣ, ପିଆଜକୁ ପକାଇକି ଭଲସେ ଭାଜି ନେବ। ପିଆଜ ରସୁଣ ଭଲସେ ଭାଜି ସାରିଲା ପରେ ସେଥିରେ ଗାଜର, କ୍ୟାପ୍ସିକମ୍, ଟମାଟୋକୁ ପକାଇକି ଭଲସେ ଭାଜି ନେବା। ଭେଜିସ୍ ଗୁଡ଼ା ଭଲସେ ଭାଜି ସାରିଲା ପରେ ତାକୁ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା। ବା ଅଳ୍ପ ସିଝି ଆସିଲେ ସେଥିରେ ଲଙ୍କା ଗୁଣ୍ଡ ପକାଇକି ଭଲସେ ମିଶାଇ ଦେବା। ତାପରେ ଲୁଣ, କାରଣ ଆମେ ସୋୟା ସସ୍ ଆଉ ମ୍ୟାଗି ମସଲାରେ ବି ଲୁଣ ଥାଏ, ତ ଦେଖିକି ଲୁଣ ପକାଇବେ। ତାପରେ ଆମେ ମ୍ୟାଗି ମସଲା, ତାପରେ କିଛି ଟମାଟୋ ସସ୍, ସୋୟା ସସ୍ ଆଉ ଚିଲି ସସ୍ ପକାଇକି ଭଲସେ ମିଶାଇ ଦେବା। ଏହାକୁ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା। ମ୍ୟାଗି ପାଇଁ ମୁଁ ପାଣି ବଏଲ୍ କରି ରଖିଦେଇଥିଲି, ସେଥିରେ ମୁଁ ମ୍ୟାଗି ପକାଇକି ଜଷ୍ଟ 3-4 ମିନିଟ୍ ପାଇଁ ରଖିଦେଉଛି। ବେଶୀ ରଖିବେନି, କାରଣ ଇଏ ଶୁଖା ହିଁ ଭଲ ଲାଗେ। ତ ସେଥିରେ ଯେଉଁ ପାଣି ଅଛି, ସେଥିରେ ମୁଁ ଅଳ୍ପ ପାଣି ନେଇକି ମସଲାରେ ପକାଇ ଦେଉଛି। ଯେଉଁ ମ୍ୟାଗି ହେଇଥିଲି, ସେ ମ୍ୟାଗିକୁ ନେଇକି ମସଲାରେ ପକାଇଦେବେ, ଦେନ୍ ଆପଣ ଆକୁ ଭଲସେ ମିଶାଇଦେବେ। ମସଲାକୁ ଭଲସେ ମିଶାଇକି ଏନ୍ଜୟ କରିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, then please like, share, subscribe କରିବାକୁ ଭୁଲିବେନି। Thank you.